କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲାପାଳଙ୍କ ତରଫରୁ ଜିଲ୍ଲାର ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 6 ଗୋଟି କନିଷ୍ଠ ଗ୍ରାଣୀ ତଥା ହିସାବ ରକ୍ଷକ ପଦବୀ ଖାଲି ଅଛି। କ'ଣ ହେଉଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସ୍ନାତକ କରିଥିବା ସହ ଟ୍ୟାଲି ଜାଣିଥିବା ଆବଶ୍ୟକ ଏବଂ ଇଂରାଜୀ ଓ ଓଡ଼ିଆରେ ପାରଦର୍ଶୀ ହୋଇଥିବା ଆବଶ୍ୟକ। ବୟସସୀମା ରହିଛି 21 ରୁ 32 ବର୍ଷ। ଆଦିବାସୀ, ହରିଜନ, SCBC ମହିଳାମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 200 ଟଙ୍କା। ଏହାକୁ ଆପଣମାନେ କେବଳ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ପୈଠ କରିବାକୁ ହେବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଟକ, ଆଉଟପୋଷ୍ଟ ଚାନ୍ଦିନୀ ଚୌକ, PIN 7530002 ଠିକଣାରେ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବା ଶେଷ ତାରିଖ ହେଉଛି 2 ଫେବୃଆରୀ 2021। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େସନ୍ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।